ଆଜି ସଣ୍ଡେ ଆଉ ମୁଁ ଆସିଗଲି ଆମ କୁକୁଡ଼ାଙ୍କୁ ଆଜି ଦାନା ଖାଇବା ଦେବା ପାଇଁ। ଏଇ ଆସ, ଖାଇଦିଅ। ଜଲ୍ଦି ଜଲ୍ଦି ଖାଇଦିଅ। ତମେ ବି ଖାଇଲେ ତାପରେ ଆମେ ବି ଖାଇବୁ ନା। ଆଚ୍ଛା, ଦେଖିବା ଏମାନେ କ'ଣ କରୁଛନ୍ତି। ମା ଛୁଆ ସବୁ ମିଶିକି ଖାଇବାରେ ବ୍ୟସ୍ତ, ସେଥିପାଇଁ ପାଟି ୟାଙ୍କର ଖୋଲୁନି। ଖରା ସକାଶେ ଜଣକ ପାଣି ମାଗିଲେ। ହଉ ଚାଲ, ଆମେ ଭାବି ବୋଲି ଟିକେ ପାଣି ବି ଦେଇ ପୁଣ୍ୟ ଟିକେ କରିଦେବା। କୋଉ କଙ୍କଡ଼ା ବେ? ମାଣ୍ଡିଆ କଙ୍କଡ଼ା। ବୋଉ ଆଜି ମାଣ୍ଡିଆ କଙ୍କଡ଼ା ବନଉଛି ଆଉ ଆଜି ଡିଶ୍ଟା ଆମର ଚୁଲିରେ ହେବାକୁ ଯାଉଛି। ତ ଦେଖିବା ଆଜି ବୋଉ କେତେ ସୁନ୍ଦର ତରକାରୀ, ସେ ତ ଏମିତିରେ ବି ବନାଏ, ତ ଆଜି ବି ବହୁତ ସୁନ୍ଦର ମୋତେ ଲାଗୁଛି ସେ ବନେଇବ। ଆଉ ଆଜି ସେ ବେସର ବଟା ଦେଇକି ଆମ୍ବୁଲ ଫାମ୍ବୁଲ ପକେଇକି ପୁରା ରେଡ଼ି ମାର୍କାରେ ଖାଇବାଟା ହେବ ଆଜି। ଯେହେତୁ ଆଜି ସଣ୍ଡେ, ମୋର ବି ଆଜି ଛୁଟି ଅଛି, ମୁଁ ବି ଆଜି ଘରେ ଅଛି। ଆଉ ସମସ୍ତେ ଆଜି ମୋ ଭଉଣୀମାନେ ବି, ତାଙ୍କର ବି ଛୁଟି, ସ୍କୁଲ ଛୁଟି, ସେମାନେ ବି ଘରେ ଅଛନ୍ତି। ତ ବୋଉ କହିଲା, ଆସେ ମାଣ୍ଡିଆ କଙ୍କଡ଼ା ଆଜି ମୁଁ ଛଡ଼ଉଛି, ତୁ ଭିଡ଼ିଓ କରିବୁ ଆଜି। ସେ ମୋତେ ନିଜ ତରଫରୁ କହିଲା। ତ ସେଇଟା ହେଉଛି ମେନ୍ ପଏଣ୍ଟ। ତ ମୁଁ କହିଲି, ତୁ ଚୁଲିରେ କାହିଁ କରୁଛୁ? ନା, ଚୁଲିରେ କଲେ ଆଜି ଟେଷ୍ଟି ହେବ, ତ ସେଥିପାଇଁ ଚୁଲିରେ ସେ କରୁଛି। ମୁଁ କହିଲି, ହଉ ଚାଲ, ଚୁଲିର ବି ଆଜି ଟେଷ୍ଟଟା ନେବା ଟିକେ। ଚୁଲିରେ ଆମର ଯେମିତି ଭାତ ହୁଏ, କିନ୍ତୁ ଆଜି ଟିକେ ତରକାରୀ ବି ହେବ ଆଉ ବେସର ବଟା ଦେଇକି ମୁଁ ତ ଆଜି ପୁରା ଜମେଇକି ଖାଇବି। ଏଇଟା ହେଉଛି କଙ୍କଡ଼ାର ମଝି ପାର୍ଟଟା କି ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ ଏଇଟା ବେଶୀ ଖାଏନି, କାରଣ ମୋତେ ଭଲ ଲାଗେନି ଏଇଟା। ମୁଁ କଙ୍କଡ଼ାର ଗୋଡ଼ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିରେ ଯେଉଁ ମସଲ ସାର ବାହାରେ ନା, ସେଟା ମସ୍ତ ଲାଗେ ପୁରା। ଆଜି ଆମ୍ବୁଲ ତ ମିଳିଲାନି, ଆଜି ଓଉରେ କାମ ଚଳିଯିବ। ଓଉଟା କିନ୍ତୁ ବହୁତ ଟେଷ୍ଟି ଲାଗେ। ବେସର ବଟାର ଓଉଟା ଟେଷ୍ଟି ଲାଗେ। ଏତିକି କଥାରେ ଆମ ମିକି ଆଉ ଆମ ଚିକୁ ଦୁଇ ଜଣ ଟଭା ନେଇକି ପହଞ୍ଚିଲେ। ଦ୍ୱିପହରେ ପିଲା ଶୋଇବେ କ'ଣ, ଯାଇକି ଟଭା। ସିଏ ପୁଣି କେତେ ବର୍ଷର ପିଲା? 5 ମିକି ବର୍ଷର ଆଣିଛି ନା ପିଲା କ୍ରେଡିଟ୍ ଯାଇକି ଆଉ ଟଭା ନେଇକି ଆସୁଛନ୍ତି। ଦେଖନ୍ତୁ ତାଙ୍କ ଓପିନିଅନ୍ କ'ଣ, ସେ କ'ଣ କହୁଛନ୍ତି ଦେଖନ୍ତୁ। ତମେ ଏମିତି ସବୁବେଳେ ଯଦି ବୁଲନ୍ତ, କାହା ବାରିଘରେ କ'ଣ ଅଛି ସବୁ ଦେଖ। ଆମେ ତ କଇଆ କଇ ଆଣିଥିଲୁ, ପାଚିଲା ଚୁପୁନ ଖାଇଥିଲୁ। ହଁ। ଭଲ କଥା, ମିଠା ଲାଗିବ। କ'ଣ କାଇଁ ବାହାରୁ ଟିକେ ଏ ହେଲା। ଏ ସବୁ ଗଳି ପଇଲା। ଏବେ ତ ବୋଉ ତାର ସେ ଡବା କାଟିବାରେ ବ୍ୟସ୍ତ, ତାଙ୍କୁ ଖାଇବାକୁ ଦେବାରେ ବ୍ୟସ୍ତ। ସେ ଖାଉ, ତାପରେ ତରକାରୀ କରି ସାରିବ, ତାପରେ ମୁଁ ଆସିକି ଭୋଜନଟା ମାରିପାରିବି। ତାହେଲେ ଆସ, ଖାଲି ଆମ ତରକାରୀକୁ ୱେଟ୍। ତରକାରୀ ସରିବ ତ ଆସିକି ଭୋଜନଟା ହେବ। ଆଉ ତରକାରୀ ଏବେ ଶେଷ ହେଇଯାଇଛି। ସମସ୍ତେ କିଏ କୁଆଡ଼େ ଖାଇକି ଗଲେଣି, ଖାଲି ମୁଁ ଏପଟେ ବାକି ଥିଲି। ମୁଁ ଆସିକି ଏବେ ଜଷ୍ଟ ଖାଇଲି ଆଉ ତରକାରୀ ତ ସରିଲାଣି। ମୁଁ ଖାଲି ଯାହା ବଞ୍ଚିଛି ସେତିକିର ଭିଡ଼ିଓ ବନେଇ ଦେଉଛି। ଆପଣ ଏଇଆକୁ ଦେଖି ଏନ୍ଜୟ କରିନିଅନ୍ତୁ ଆଉ ତରକାରୀ ଡିଶ୍ଟା ମୁଁ ଆପଣଙ୍କୁ ପରେ କେବେ କହିଦେବି। ଆରେ ଆରେ, ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇକି ଯିବେ, ହେଲା? ନହେଲେ ତରକାରୀ ଭଲ ଲାଗିବନି।